ଆମେ ଆଜି ବାହାରି ଗଲୁ ଗୋଟେ ନୂଆ ଜାଗା ଯେଉଁଠି ଆମେ ବଣଭୋଜି କରିବୁ, ସେଠି ପ୍ରକୃତିର ଖାଲି ସାଉଣ୍ଡ ଶୁଭିବ, ଆଉ ଏଠି ବାହାର ଗାଡ଼ି ମଟର ସାଉଣ୍ଡ କିଛି ବି ଶୁଭିବନି। ଆମେ ସେଠି ଯାଉଛୁ ଭୋଜି କରିବୁ, ଆଜି ହେବ ଭାତ ଆଉ ମଟନ ତରକାରୀ ଆଉ ଚିକେନ ପକୋଡ଼ା ହେବ। ତ ସେ ଜାଗାକୁ ଯିବା, ଆମେ ଚାରିଜଣ ଯାଉଛୁ, ଆମେ ସାଙ୍ଗ ପିଲା ଯାଉଛୁ, ଖାଲି କାଳିଆ ହେଉଛି ଟିକେ ବଡ଼ ପିଲା, ଦୁଇ ବର୍ଷ ବଡ଼, କିନ୍ତୁ ବାହା ହେଇନି ଆଜି ପର୍ଯ୍ୟନ୍ତ। ଆମ ଜିନିଷପତ୍ର ସବୁ ଗାଡ଼ିରେ ରେଡ଼ି ହେଇଯାଇଛି, ତ ଆମେ ସେ ଜାଗାକୁ କେଉଁ ଜାଗା ଆମେ ଯାଉଛୁ, କିନ୍ତୁ ସେ ଜାଗାକୁ ଯାଇକି ସେଠି ଦେଖେଇବା। ଆମେ ଆସିକି ସେ ସିକ୍ରେଟ ପ୍ଲେସ୍ରେ ପହଞ୍ଚି ଗଲୁ, ଯେଉଁ ଜାଗାରେ ଆମେ ମଟନ ଆଉ ଚିକେନ ପକୋଡ଼ା କରିବୁ ଆଉ ଭାତ ବି କରିବୁ ସେଠି। ତ ପିଓର ଝରଣା ପାଣିରେ ହେବ, କେମିତି ପାଣିକୁ ଛାଣିକି ଆଣିକି ତାକୁ ପ୍ରସ୍ତୁତ କରୁଛୁ, ତ ସେଇଟା ଦେଖିବା। ତ ଏ ଜାଗାଟା ସସ୍ପେନ୍ସ ରହିବ ପୁରା ଲାଷ୍ଟକୁ କହିବି। ଆଉ ଏ ଜାଗାଟା ହେଉଛି ଆମ ଘରଠାରୁ ପ୍ରାୟ 90 କିଲୋମିଟର ହେଉଛି ଆମର ଗାଡ଼ିରେ, ଏବେ ମିଟର ମାପିକି ଆସିଲୁ। ତ ଏ ଜାଗା ମୁଁ ଫାଷ୍ଟରୁ ବି ଆସିସାରିଛି, ଏବେ ଯିବା, ଏବେ ସବୁ ଆମେ ପ୍ରସ୍ତୁତ କରିବା, ତାପରେ ଦେଖିବା ଭିଡ଼ିଓରେ ଆମେ କେମିତି କ'ଣ ରୋଷେଇ କରୁଛେ ଆଉ କେମିତି ଆମର ଷ୍ଟାର୍ଟିଂ ହେଉଛି। ଭାଇ ଆମର ବଳ ପ୍ରଦର୍ଶନ କରି ଦୁଇ କାନ୍ଧରେ ଦୁଇ ବ୍ୟାଗ୍ ପକାଇଛନ୍ତି। ତ ଆମର ଲୋକେସନ୍ ସେଇଠି ହେଇଗଲା, ଏଇ ଜାଗାରେ ଆମର ହେବ। ଏଠି ଅଲରେଡ଼ି ଭୋଜି ହେଇଛି, ଚୁଲି ଫୁଲି ଅଛି, ଝରଣା ବଡ଼ ଅଛି, ତା ସିଆଡ଼ୁ ପାଣି ବହୁଛି। ଆମର ଏଇ ଜାଗାରେ ପାଣି ଷ୍ଟୋର୍ କରିବେ, ଏଠି ଅଳ୍ପ ଅଳ୍ପ ଅଛି। ତ ଏଇ ଜାଗାରୁ ପାଣି ଛାଣିକିରି ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ତ ଆମେ ଏଠି ଟିକେ ଏବେ ବ୍ୟାଗ୍ ଫେଗ୍ରୁ ବାହାର କରିଦେବା, ଆମର ନବୀନ ବ୍ୟାଗ୍ରେ ଆସିଛି ଜିନିଷ ସବୁ। ତ ବାହାର କରିସାରୁ ତାପରେ ଆରମ୍ଭ ହେଲେ ଦେଖିବା କ'ଣ କେମିତି ଭୋଜି ହେଉଛି। ଏଠି ପିଆଜ ଆମର କପଡ଼ାରେ ଛଣା ଛଣି ହେଇଗଲା। ଏଠି ମାନେ କେମିତି ନା, ବୋତଲରେ ଫାଷ୍ଟ ପୁରଉଛୁ, ତାପରେ ବୋତଲରେ ଫୁଲ୍ ହେଲା ପରେ ତୁ କ'ଣ ଇଏ କପଡ଼ା ପକେଇଦେଲା ଓ ତା ଦେହରେ ସବୁ ଲାଗିଥିଲା ମଳି। ବୋତଲରେ ଫାଷ୍ଟ ପଶୁଛି, ତାପରେ ସେଠୁ ବୋତଲରୁ ବାହାର ହେଇକି କପଡ଼ାରେ ରହିକି ତା ମୁହଁରେ ଛଣା ହେଉଛି। କାଚି ଦେଉନି ଟିକେ ଗୁଣ୍ଡ ଆଣିବି। ଆମର ଏଠି ପିଆଜ କଟା ଗାଡ଼ି ସରିଛି, ଆମେ ଷ୍ଟାର୍ଟିଂ କରିବୁ। ତ ଏଇନା ରେକର୍ଡିଂ ଫେକର୍ଡିଂ କିଛି କରିହେବନି, ଆମେ ଷ୍ଟାର୍ଟ କରିସାରୁ ଭଜନ ନିଦ ମାରିବେ। ଗୋଳିଆକୁ ଅସୁବିଧା ହଉଛି ନା, ଗୋଳିଆକୁ ଅସୁବିଧା ହଉଥିବ, ପୁରା ଫୁଲ ହେଲା ଆଉ। ଭୋଜି କରିବା ଆସିବ କପଡ଼ା।
ନମ୍ବର ୱାନ୍ ଆମର ଯୋଉଟା ହେଉଛି ଏଠି ଆମର ନା ବର୍ତ୍ତମାନ ମଟନ ହଲା ହଲି ଚାଲିଛି ବହୁତ ଜୋରରେ ରାଜା ହଲଉଛନ୍ତି ମଟନକୁ ଯେ ସେ ପଦାକୁ ବାହାରିଯିବ ଦେଖନ୍ତୁ କେତେ ଜୋରସେ ହଲଉଛନ୍ତି ଏମିତି ଯଦି ହଲେଇବେ ସେ ବହୁତ ମୋର ଆଉ ଗୋଟେ ସାଙ୍ଗ ପେଟେ ପେଟେ ଖାଇଛି ଉପରୁ ଭିଡିଓ କରିକି ଓହୋ ଟୋଟାଲ ମୋର ଝରଣା ଛୋଡ଼ିବ କାଚ ପଡ଼ିଛି ବାସ୍ ପକା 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 ଧୋଇଦେ ତାକୁ ଗୋଳା ତାକୁ ଭଲସେ ଗୋଳେଇ ଦେ ଅଣ୍ଡା ପକାଡ଼େ ଫଳ ପକାଡ଼େ ପାଗଳଟା ଲାଗ ଅଣ୍ଡା ଚୋପା ଦେଉ ତାକୁ ଆଉ ସିଏ କହୁଛି କ'ଣ ଅଛି ଦୁଇଟା କାଳିଆ ପାଣି ପକେଇ ଦେବି ଆମ ଚିକେନ ପକୋଡ଼ା ହବ ଯାଇକି ତେଲ ଗରମ ହେଉଛି ଏଠି ଏଠି ଆମ ନନା ରୋଷେଇ ହେବା ବସିଛନ୍ତି ଏଠି କାଳିଆ ନା ଯାଇକି ସେ ପକୋଡ଼ା ଖାଲି ଛିଞ୍ଚିବେ ଆଉ
କଦଳୀ ସପୁରୀ କନ୍ଦମୂଳ ସବୁ ଗାଇଦେଲି ଯାଇ ପଡ଼ିଛି ଆଜ୍ଞା ବାହା ବୋଲି ତା ମୁଣ୍ଡ କାମ କରୁନି ଦେଖୁନୁ ମୋ ସାଙ୍ଗରେ ଜାନୁଆରୀ ମାସ ରହିଲା ତାହେଲେ ତିନି ମାସ ଚାରି ମାସ ପରେ ହେଇଛି ବୁଲି ଯାଉଛି ବାଟ ମାନେ କ୍ଲାରିଟି ସବୁ ଏପଟ ସେପଟ ହେଇଯିବ। ରାମ ଭାତ ଗଳା ହେବ ଧରି କହୁଛ ବାଗେ କାଳେ ସେ ଗାମୁଛା ଦେନି ଭାତ ଗାନ୍ଧି କ'ଣ ଥିଲା ଟୋଟାଲ କ'ଣ ପୁରୀ ହୁଏ ତାର କିଛି ଯାଇ ଫାଇଦା ମୁଁ ଦେଖିପାରିଲିନି କିନ୍ତୁ 1400 crore ଖର୍ଚ୍ଚ ହେଇଛି। ମୋ ସାଙ୍ଗ ଗୋଟା ଫ୍ଲିପକାର୍ଟରେ ଅଛି, ସେ ତାର ଡେଲିଭରି ବହୁଛି, ପାର୍ସଲ ବହୁଛି। ଆମେ ଆମର ସେଦିନ ମାର୍ଟ ଯାଇଥିଲୁ, ସେଦିନ ଗ୍ରୋସରୀ ଜିନିଷ ଆଣିଲୁ, ଆଜି ହେଇ ଦୁଇଟା ନବୀନ ବ୍ୟାଗ ଆମର କାମରେ ଆସିଛି। ମୋ ସାଙ୍ଗ ନିଃସ୍ୱାର୍ଥ ପର ଭାବରେ ଗରମ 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 ଭାତ ପେଜକୁ ଗାଳୁଛି, ଟୋଟାଲ ଉପରେ ଝରଣା ପାଣିରେ ପକାଉଛି ଏଠି ତଳେ ଉସ୍କେ ବାଦ ବୋ ଟେକ୍ କର ଯାଇ ଜାଗା ମୁଁ ବି ବୁଝିପାରିଲିନି। ହଁ ଯେ ରାଇସ୍ ଦିସ୍ ଇଜ୍ କଲ୍ଡ ବିରିୟାନୀ ରାଇସ୍ ଆଣ୍ଡ ମଟନ ଜଳୁଥିଲା କ'ଣ ଗ୍ୟାସ ଝୁଳେଇ କଷା ଦେବ କରିବ କରିବ ଲାଷ୍ଟ ମରିବ ଏନ୍ଜୟ କର କରିବ କରିବ ମରିବ ଲାଷ୍ଟକୁ ଲଙ୍କା ମଟନ କମ୍ ଦବ ମଟନ କମ୍ ଦବ ଗୋଟାକ ପିସ୍ କମିବନି କହୁନ ପିସ୍ ଗୁଡା କମିଯିବ ରକ୍ତ ଦେଖିଛି କର ଲୋକ ସେଠିକି କାଉଣ୍ଟର ଉପରକୁ ଖାଇବା ପିଆ ବୁଲ ଅୟସ୍ କର କେମିତି ରହିବୁ କାହାକୁ ଲାଗିବନି ହେଲା
ମୋ ତ ରାଗ ପକ୍ଷୀ ନା ସେମିତି ନାହିଁ ତ କିଛି ମାଇଣ୍ଡ, କିନ୍ତୁ ମୁଁ ଖାଲି ମାରିବି ମୁଁ ଖାଲି ମୋତେ ଝୁଳ ଖାଲି ଏଇଥିରେ ଦେବ, ମୋତେ ଆଗକୁ ଥିରେ ଦେବାନି, ମୋତେ ଏଇଥିରେ ଖାଲି ଝୁଳ ଦେବ ମଟନ ଭାବ ସେ ଖାଇବା ଯାଇ କହୁଛି ମିଷ୍ଟର ଜଟ। ଆମେ ଆପଣଙ୍କ ଓପିନିୟନ ନେବା ପାଇଁ ଚାହୁଁଛୁ, କେମିତି କ'ଣ ଲାଗୁଛି? ଡକ୍ଟର ରାଉତ ଖାଇନି, ଖାଇ କ'ଣ କହିବି ଆଉ, ଶୋଷୁନୁ ଭଲ ଦେବି ବାହାରିବ ଶୋଷିଲୁନୁ। ମଟନ ଭୋଜି ହେଉଛି, ବିରିୟାନୀ ରାଇସ୍ ହେଇଯାଇଛି, ଆଉ ମଟନ ତରକାରୀ ସଜାଇଛି, ଆମର ପକୋଡ଼ା ସେପଟେ ଥୁଆ ହେଇଛି, ଆଉ ପିଆଜ ଫିଆଜ କଟା ହେଇକି ଆମେ ସବୁ ଖାଇବୁ। ତ ରକ୍ ରହିଲା ଏଇଟା, ଆମେ ଆସିଛୁ ଜଙ୍ଗଲକୁ, ତ ଜଙ୍ଗଲ ଦେଖୁଛୁ ପ୍ରାକୃତିକ ଭ୍ୟୁ, କିଛି ଗାଡ଼ି ମଟର ସବୁ ଶବ୍ଦ ନାହିଁ, ତ ଏବେ ଖାଇବା ଆରମ୍ଭ କରିବା। କାଳିଆ ମନ୍ଦ କରିଛି ମାଗିଛି ଦେଖେ, ମୁଁ ବୁଲେଇଦେଲା ଝରଣା ପାଣିର ମଟନ ଆମେ ଟେଷ୍ଟ କଲୁ, ଏବେ ଆମର ଖାଇସାରିଲୁଣି, ଏବେ ଖାଇସାରିକି ଯିବୁ ବାସନ କୁସନ ଧୋଇ ଦେଇକି ଝରଣା ପାଣିର ମଜା ନେବୁ, ଆଉ ସେଠି ଗାଧାଗାଧି କରିବୁ, ସମସ୍ତେ ଗାଧେଇବୁ। ଆର ଥରକ ଧୁକୁନି ପୁଅ କ'ଣ କରିଥିଲା ନା ଗାଧେଇ ନଥିଲା, କିନ୍ତୁ ଏଥର ତାକୁ ଘୋଷାରି ଓଟାରି ନଙ୍ଗଳା କରି ଗାଧେଇଦେବୁ। ଆଜି ମୋ ଜୀବନରେ ଦୁଃଖ କେବଳ ଗୋଟେ, ମୁଁ ସମସ୍ତଙ୍କୁ ସାଙ୍ଗ ବୋଲି କୁହେ, କିନ୍ତୁ କାଳିଆ ମଠା ଦିବସ ବଡ଼ ଆଜି ପର୍ଯ୍ୟନ୍ତ ବାହା ହେଇନି, କ'ଣ କରିବି ଜୀବନରେ ଭଲ ପାଉଥିଲା, ସେ ବାହା ହେଇଗଲା ରହିଲି। ତ ଏବେ ଖାଇସାରିକି ହାଣ୍ଡି ଫାଣ୍ଡି ଧୋଇ ଦେଇକିରି ଯିବା ଗାଧେଇବା ପାଇଁ, ତ ଗାଧେଇବାର ମଜା ନେବା ଯେଉଁ ଜାଗାରେ ଆମେ ଆସିଥିଲୁ। ଆମେ ଆସିଛୁ ଅଶୋକ ଝର, ଜୀବନରେ ସବୁ ଦୁଃଖ ହେଉଛି ଏଇଟା, ଖାଇସାରିଲା ପରେ ପେଟ ପେଟ ଫୁଲ୍ ହେଇଯାଇଥିବ, ସାଙ୍ଗମାନେ କହିବେ ତୁ କିଛି କରୁନୁ ବାସନ। ମଟନ ଆଉ ଅରୁଆ ଚିକେନ ପକୋଡ଼ା ଖିଆ ସରିଲା ପରେ ଆମେ ପଳେଇ ଆସିଲୁ ଝରଣାକୁ ଗାଧେଇବା ପାଇଁ, ତ ଏବେ ରହିବେ ବୁଲୁନି ରହିଲା, ହଁ ଏବେ ଆମେ ପୁରା ଗାଧେଇକିରି ମସ୍ତି କରିବୁ। ଭାରତ ମାତା କି ଜୟ, ଆମ ଘର ହେଉଛି ସିନ୍ଧୁପୁର ମାହାଙ୍ଗା କଟକରେ, ଆମର ଆମ ଦୁକୁନି ପୁଅ କାଳିଆର ବାହାଘର ହେଇଯାଉ ଆନନ୍ଦ କୁମାର, ମସ୍ତି ଚାଲିଛି ଏବେ। ତାପରେ ଆମେ ଗାଧେଇ ସାରିକି ଯିବୁ ଚଣ୍ଡିଗୋଲ, ଚଣ୍ଡିଗୋଲରେ ସେଠି ଅଣ୍ଡା ଚପ୍ ମିଳୁଛି, ଅଣ୍ଡା ଚପ୍ ଖାଇ ପୁଣି ଘରକୁ ଯିବୁ। ତ ରହିଲି, ବାଇ ବାଇ, ତ ଯେତେବେଳେ ରିଟର୍ନ କରି ଦେଖେଇବି ଆଉ କ'ଣ କ'ଣ ସବୁ ଦେଖିଲୁ। ଇଏ କହ ଏଇଟା ଏଇଟା କୋଉ ଠାକୁର ପାଞ୍ଚ ହଜାର ପାଣି ମନ୍ଦିର ଆଇ ରାମ ରହିଯାଉଛି ନବୀନ ବ୍ୟାଗ ନେଇକି ଆଉ ରାଜ ଦେଖାଯିବ କ ପୁଣି ଥରେ ନବୀନ ବ୍ୟାଗରେ ହେଲା ମଟନ ଭୋଜି ନା କ'ଣ ଆମର ବଣଭୋଜି ହେଇଗଲା। ବଣଭୋଜି ହେଇସାରିଲା ପରେ ଆମେ ଗାଧେଇଲୁ, ବହୁତ ଏନ୍ଜୟମେଣ୍ଟ ହେଲା ପୁରା ଗାଧା ଗାଧିରେ। ତ ଏବେ ଆମେ ବାହାରି ଯାଉଛୁ ଘରକୁ ଯିବୁ, କାହିଁକିନା ଆମ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ବୋଧେ। ତ ବାଇ ବାଇ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।